ଆଜି ଆମେ ତିଆରି କରିବା ଢାବା ଷ୍ଟାଇଲ୍ ପୋଟଳ ରସା। ପୋଟଳ ରସା କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ 6ରୁ 7ଟି ପୋଟଳକୁ ଧୋଇ ତାକୁ ଛୁରୀ ସାହାଯ୍ୟରେ ଚୋପାକୁ ଚାଞ୍ଚି ତେର୍ଛା ସେପ୍ରେ କାଟି ରଖିଛି ଏବଂ 2ଟି ବଡ଼ ଆଳୁକୁ ଚୋପା ଛଡ଼େଇ କାଟି ରଖିଛି ଏବଂ ଅଦା, ରସୁଣ, ଜିରା, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଏକ ପେଷ୍ଟ ତିଆରି କରିଛି। 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଏକ ପେଷ୍ଟ ତିଆରି କରିଛି ଏବଂ ଶୁଖା ମସଲାରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, 2ଟି ତେଜପତ୍ର, ଅଳ୍ପ କିଛି ଜିରା ଏବଂ ଗୋଟା ଗରମ ମସଲା ଏବଂ ହେଙ୍ଗୁ, ସୋରିଷ ତେଲ ଏବଂ ଗୋଟେ ବଡ଼ ପିଆଜକୁ କାଟି ରଖିଛି ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଛି ଏବଂ ଅଳ୍ପ ଟିକେ ଚିନିକୁ ନେଇ ତିଆରି କରିବା ଆଜିର ରେସିପି ପୋଟଳ ରସା। ବର୍ତ୍ତମାନ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇବା। ପ୍ୟାନ୍ ଆମର ଗରମ ହୋଇ ଆସିଲାଣି। ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଆମର ଗରମ ହୋଇ ଆସିଲାଣି। କାଟି ରଖିଥିବା ଏବେ ପୋଟଳକୁ ଦେବା। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଗୋଳାଇ ଦେବା। ଫ୍ରାଏ ହେବା ପାଇଁ 2ରୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ପୋଟଳ ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ଆଳୁକୁ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏକାବେଳେ ଆଳୁ ପୋଟଳକୁ ବି ଫ୍ରାଏ କରିପାରିବେ। ସେହି ସେମ୍ ପ୍ରୋସେସ୍ରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇ 5ରୁ 7 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଳୁ ଏବେ ଆମର ଗୋଲ୍ଡେନ୍ କଲର୍ ହୋଇଗଲାଣି। ତାକୁ ବି ଏବେ ପ୍ଲେଟ୍କୁ ଏକ କାଢ଼ିଦେବା। ସେହି ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଅଳ୍ପ ଟିକେ ଚିନି ଦେବା ତରକାରୀର କଲର୍ ଆସିବା ପାଇଁ। ଏବେ ତେଜପତ୍ର, ଅଳ୍ପ କିଛି ଜିରା ଏବଂ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ଡାଲଚିନି ଖଣ୍ଡେ, ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ 2ରୁ 3ଟା, ଗୋଲମରିଚ ଏବଂ ପାନ ମହୁରି 2ରୁ 3ଟା ଦେଇ ଗୋଳେଇ ଦେବା। ଏବେ ଅଳ୍ପ ଟିକେ ହେଙ୍ଗୁ ଦେବା। କଞ୍ଚା ଲଙ୍କା ଦେବା। ପିଆଜ ଦେବା। ଭଲ ଭାବରେ ପିଆଜ ଲାଲ ହେବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଛାଡ଼ିଦେବା। ପିଆଜ ବର୍ତ୍ତମାନ ଆମର ଲାଲ ହୋଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଭଜା ଜିରା ପାଉଡ଼ର ପକାଇ ଭଲ ଭାବରେ ଗୋଳାଇ ଦେବା। ଲୋ ଫ୍ଲେମ୍ରେ ମସଲାକୁ କଷି ହେବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଏବେ ଆମର କଷି ହୋଇ ଆସିଲାଣି। ଭଲ ଭାବରେ ଟିକେ ଗୋଳାଇ ଦେବା। ଗୋଟେ ଟମାଟୋକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ତାକୁ ପକାଇବା। ଭଲ ଭାବରେ ଗୋଳାଇ ଦେବା। ମସଲା କଷି ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳାଉଥିବେ ଅଳ୍ପ ଟିକେ। ଏବେ ପାଣି ଦେଇ ଭଲ ଭାବରେ ମସଲାକୁ ଗୋଳାଇ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ଆମର କଷି ହୋଇ ଆସିଲାଣି। ଫ୍ରାଏ କରି ରଖିଥିବା ଆଳୁ ପୋଟଳକୁ ଏବେ ପକାଇ ଭଲ ଭାବରେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ କିଛି ପାଣି ଦେବା। ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ଭଲ ଭାବରେ ଟିକେ ଗୋଳାଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଳୁ ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରିନେବା। ବର୍ତ୍ତମାନ 15 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ତରକାରୀ ଆମର ଏବେ ହୋଇ ଆସିଲାଣି। ଅଳ୍ପ ଟିକେ ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ପୋଟଳ ରସା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏକ ପ୍ଲେଟକୁ ଗାର୍ନିସିଂ ପାଇଁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ପୋଟଳ ରସା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.